ଭିଡ଼ିଓଟା ଦେଖନ୍ତୁ। ଜୟ ସବୁ ସାଙ୍ଗମାନେ ଆଜି ଆମେ ଯାଉଛୁ ପଥରଗଡ଼ ପାଣି ଢାଳିବା ପାଇଁ। ନାଁ ତ ମୁଁ ଜାଣିନି, ଜାଣିଛି ପଥରଗଡ଼ ପାଣି ଢାଳୁଛି ହାତରେ କେମିତି ତାଳଚେରରୁ ଆମେ ବାହାରିଲୁ ମୋ ଗୁରୁଙ୍କ ସହିତ। କଦଳୀ ଆଉ କ'ଣ ନେବା କହିଲ? ନଡ଼ିଆ ତ ନେବା, ନଡ଼ିଆ ତ ନେବା। ଦେଖ କେଉଁ ଭଳିଆ ବର୍ଷା ହେଉଛି, ସେ ବର୍ଷାକୁ ବି ଆମର ଯାଇପାରିଲୁନି। ଗାଡ଼ି ଯାଉଛି ନା ବାଇକ୍ରେ, ତ ବର୍ଷା ଛାଡ଼ିଯାଏ ଆଉ ଭାଇ ଦେହ ପୁରା ହୋ ହା ଏଠି ନାଗିଛି, ଠାକୁରଙ୍କ ଭୋଗ ନାଗିଛି ଏଠି। ବର୍ଷା ଏମିତି ହଉଛି ଛାଡ଼ିବାର ନାହିଁ। ଏଠି ସବୁ ଲୋକ, ଏଇଟା ମନ୍ଦିରଟା ପାଣ୍ଡିଳିଆ ଏଇଠି ସେଇଟା ମନ୍ଦିରଟା। ଆସ ଆସ। ମୋବାଇଲ ବର୍ଷା ପକାଉଥିଲା ବୋଲି ମୋବାଇଲ ବାହାର କରିନଥିଲି, ସେଥିଲାଗି କିଛି ଜିନିଷ ଆପଣଙ୍କୁ ଦେଖେଇ ପାରିଲିନି। ଯିବା ମାନେ ଆମ ଚାବି ଧରି ସେ ପଳେଇଥିଲେ ନା ଧରିକି ଆସିଲେ, ଆମେ ଏଇନା ଯାଉଛୁ। ଗାଡ଼ିରେ ପାଣି ଉଠେଇବାର ତ ଭିଡ଼ିଓଟା ଦେଖେଇ ପାରିଲେନି କାହିଁକିନା ବର୍ଷା ପକାଉଥିଲା। ଭାଇ କାଉଁଳିଆ ଭାଇମାନେ ସବୁ ଆସିଲେଣି, ତ ସେମାନେ ଯାଉଛନ୍ତି ଚାଲିକି। ଆସ କଣ କହିଲ? ଗାଁ ଲୋକ କିନ୍ତୁ ପୁରା ଶାନ୍ତିରେ ରହୁଛନ୍ତି ଯାହା ଲାଗୁଛି। ଆଉ ବର୍ଷା ଆଗ ହେଲେ ଏଇ ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଗାଡ଼ି ସବୁ କୋଉଠି ରଖିଛି? ଛାଡ଼ିଲି କୋଉଟା ଛାଡ଼ିଲି। ଆସ ପାଣି ଢାଳିଆ। ଭାଇ ସେଇଟା ଉପରେ ପାହାଡ଼ଟା, ତାହେଲେ ବଡ଼ ପାହାଡ଼ଟା, ପାହାଡ଼ ଉପରେ ଗୋଟେ ଝରଣା ପାଣି ବାହାରୁଛି। ତ ଚାଲ ଯିବା ମନ୍ଦିରକୁ। ଆସ ଭାଇ ସେଇଟା ମନ୍ଦିରଟା। କଣ ଭିଡ଼ିଓ ଭାଇ ମାନେ ଆମେ ଆସି ପହଞ୍ଚି ଗଲୁ। ପାଣି ଫାଣି ଢାଳିକି ଖାଇକି ପ୍ରିୟ କପିଳାସକୁ କୁହନ୍ତି। ଏଇଠି ବାବା ରହୁଥିଲେ। ଦେଖ ଆମ ଢେଙ୍କାନାଳରେ ଥିବା କପିଳାସ ଦେଖିବା ପାଇଁ ଯେମିତି ଏ କପିଳାସ ସେ ଆକୁ ଦ୍ୱିତୀୟ କପିଳାସ ବି ସେମିତି ଦେଖିବା ପାଇଁ ଏଇଠି ଆସିଥିଲେ। ଦେଖ ବାବାଙ୍କ ଆଶ୍ରମ ଏଇଟା, ବାବା ଏଇଠି ରହୁଥିଲେ। ବାବାଙ୍କ ଫଟୋ ସେଇଠି ଦେଖିଦିଅ। ଏଇଭଳି ପ୍ରଭୁ ଜଗନ୍ନାଥ ଅଛନ୍ତି।
ସମ୍ପୂର୍ଣ୍ଣ ମନ୍ଦିରଟା ଦେଖନ୍ତୁ। କପିଳାସରେ ଆମର ଯେମିତି ପାଣି ବାହାରେ ସେଠି ଆମର ସେମିତି ପାଣି ବାହାରୁଛି। ଦେଖ।